ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। ଆଜି ଆମେ ସାହିତ୍ୟର ପେଡାଗୋଜି ପାଠକୁ ଆଲୋଚନା କରିବାକୁ ଯାଉଛେ। ଏକ ନମ୍ବର କୋଶ୍ଚିନ୍ ହେଉଛି, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା। ଅପସନ୍ ନମ୍ବର ଏରେ ଦୃଷ୍ଟାନ୍ତମୂଳକ, ଅପସନ୍ ବିରେ ବର୍ଗୀକରଣମୂଳକ, ଅପସନ୍ ସିରେ ପୁନଃ ସଜ୍ଜୀକରଣ, ଅପସନ୍ ଡିରେ ସତ୍ୟାସତ୍ୟମୂଳକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବର୍ଗୀକରଣମୂଳକ। ଦୁଇ ନମ୍ବର କୋଶ୍ଚିନ୍ ହେଉଛି, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେ ଗୁଡ଼ିଏ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି କରି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ ଡ୍ୟାସ୍ କୁହାଯାଏ। ଅପସନ୍ ନମ୍ବର ଏରେ ପୁନଃ ସଜ୍ଜୀକରଣ, ଅପସନ୍ ବିରେ ଚିହ୍ନଟୀକରଣ, ଅପସନ୍ ସିରେ ମନୋନୟନ, ଅପସନ୍ ଡିରେ ମେଳକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚିହ୍ନଟୀକରଣ। ତିନି ନମ୍ବର କୋଶ୍ଚିନ୍ ହେଉଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ନମ୍ବର ଏରେ ପୁନଃ ସଜ୍ଜୀକରଣ, ଅପସନ୍ ବିରେ ସତ୍ୟାସତ୍ୟମୂଳକ ପ୍ରଶ୍ନ, ଅପସନ୍ ସିରେ ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ଅପସନ୍ ଡିରେ ବର୍ଗୀକରଣମୂଳକ ପ୍ରଶ୍ନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବର୍ଗୀକରଣମୂଳକ ପ୍ରଶ୍ନ। ଚାରି ନମ୍ବର କୋଶ୍ଚିନ୍ ହେଉଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ଅପସନ୍ ନମ୍ବର ଏରେ ସତ୍ୟାସତ୍ୟମୂଳକ ପ୍ରଶ୍ନ, ଅପସନ୍ ବିରେ ଉତ୍ତର ଚୟନମୂଳକ ପ୍ରଶ୍ନ, ଅପସନ୍ ସିରେ ପୁନଃ ସଜ୍ଜୀକରଣ ପ୍ରଶ୍ନ ନା ଅପସନ୍ ଡିରେ ମେଳକ ପ୍ରଶ୍ନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉତ୍ତର ଚୟନମୂଳକ ପ୍ରଶ୍ନ। ପାଞ୍ଚ ନମ୍ବର କୋଶ୍ଚିନ୍ ଅଛି, କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମର ବହିର୍ଭୁକ୍ତ ହୋଇଥାଏ? ଅପସନ୍ ନମ୍ବର ଏରେ ଉପଲବ୍ଧି ପରୀକ୍ଷଣ, ଅପସନ୍ ବିରେ ପ୍ରବୀଣତା ପରୀକ୍ଷଣ, ଅପସନ୍ ସିରେ ଲବ୍ଧ ଜ୍ଞାନ ପରୀକ୍ଷଣ ନା ଅପସନ୍ ଡିରେ ସାମଗ୍ରିକ ମୂଲ୍ୟାୟନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପ୍ରବୀଣତା ପରୀକ୍ଷଣ। ଛଅ ନମ୍ବର କୋଶ୍ଚିନ୍ ଅଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଅପସନ୍ ନମ୍ବର ଏରେ ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନରୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ, ଅପସନ୍ ସିରେ ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା ନା ଅପସନ୍ ଡିରେ ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତାକୁ ଚିହ୍ନଟ କରି ତାହାର ନିରାକରଣ କରିବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବେଶୀ ନମ୍ବର ରଖିଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ସାତ ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟର ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ, ବାକ୍ୟ ବ୍ୟବହାର କରିବାକୁ ଶିକ୍ଷାର୍ଥୀମାନଙ୍କୁ କୁହାଗଲା। ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ଅପସନ୍ ନମ୍ବର ଏରେ ବର୍ଗୀକରଣମୂଳକ, ଅପସନ୍ ବିରେ ପୁନଃ ସଜ୍ଜୀକରଣ, ଅପସନ୍ ସିରେ ମେଳକ ପ୍ରଶ୍ନ ନା ଅପସନ୍ ଡିରେ ଦୃଷ୍ଟାନ୍ତମୂଳକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦୃଷ୍ଟାନ୍ତମୂଳକ। ଆଠ ନମ୍ବର କୋଶ୍ଚିନ୍ ଅଛି, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ନମ୍ବର ଏରେ ପୁନଃ ସଜ୍ଜୀକରଣ, ଅପସନ୍ ବିରେ ମେଳକ, ଅପସନ୍ ସିରେ ବର୍ଗୀକରଣ ନା ଅପସନ୍ ଡିରେ ଦୃଷ୍ଟାନ୍ତମୂଳକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମେଳକ ପ୍ରଶ୍ନ। ପରବର୍ତ୍ତୀ ନମ୍ବର କୋଶ୍ଚିନ୍, ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ଅପସନ୍ ନମ୍ବର ଏରେ ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କର ଅନେକ ଉପକାର ମିଳେ, ଅପସନ୍ ବିରେ ମୂଲ୍ୟାୟନରୁ ଶିକ୍ଷକମାନଙ୍କର ଶିକ୍ଷାଦାନର ସଫଳତା ଜାଣି ହୁଏ, ଅପସନ୍ ସିରେ ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ ନା ଅପସନ୍ ଡିରେ ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପରବର୍ତ୍ତୀ ନମ୍ବର କୋଶ୍ଚିନ୍, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଅପସନ୍ ନମ୍ବର ଏରେ ଦୁର୍ବଳତାର ଚିହ୍ନଟୀକରଣ, ଅପସନ୍ ବିରେ ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ, ଅପସନ୍ ସିରେ ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ଅପସନ୍ ଡି, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ପରବର୍ତ୍ତୀ ନମ୍ବର କୋଶ୍ଚିନ୍ ଅଛି, ମୂଲ୍ୟାୟନ କିପରି ହେବା ଉଚିତ? ଅପସନ୍ ନମ୍ବର ଏରେ ପରୀକ୍ଷଣ ସମ୍ବନ୍ଧିତ, ଅପସନ୍ ବିରେ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ, ଅପସନ୍ ସିରେ ସହଜ ଓ ସରଳ ନା ଅପସନ୍ ଡିରେ ବର୍ଷରେ ଥରେ ମାତ୍ର। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ। ପରବର୍ତ୍ତୀ ନମ୍ବର କୋଶ୍ଚିନ୍ ହେଉଛି, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଅପସନ୍ ନମ୍ବର ଏରେ ଭାବର ଆଦାନ ପ୍ରଦାନ, ଅପସନ୍ ବିରେ ବୋଧ ଜ୍ଞାନର ବିକାଶ, ଅପସନ୍ ସିରେ ଶବ୍ଦ ଜ୍ଞାନ ବୃଦ୍ଧି ନା ଅପସନ୍ ଡିରେ ପାଠ୍ୟ ପୁସ୍ତକ ପାଠ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପାଠ୍ୟପୁସ୍ତକ ପାଠ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? ଅପସନ୍ ନମ୍ବର ଏରେ ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି, ଅପସନ୍ ବିରେ ପିଲାମାନେ ନୀରବ ଶ୍ରୋତା ହୋଇଥାନ୍ତି, ଅପସନ୍ ନମ୍ବର ସିରେ ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି, ନା ଅପସନ୍ ଡିରେ ପିଲାଙ୍କୁ କିଛି କରିବାକୁ ପଡ଼େ ନାହିଁ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ସ୍ୱ ମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଏ? ଅପସନ୍ ନମ୍ବର ଏରେ ନିଜେ ନିଜକୁ ମାପେ, ଅପସନ୍ ବିରେ ନିଜେ ସବୁ ଜାଣିପାରେ, ଅପସନ୍ ନମ୍ବର ସିରେ କାହାର ଆବଶ୍ୟକତା ଲୋଡ଼େ ନାହିଁ, ନା ଅପସନ୍ ଡିରେ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ କାର୍ଯ୍ୟ ରଖାଯାଏ କାହିଁକି? ଅପସନ୍ ନମ୍ବର ଏରେ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ଅପସନ୍ ବିରେ ଶିଶୁଟି ଲିଖିତ ପରୀକ୍ଷା ଚାହେଁ ନାହିଁ, ଅପସନ୍ ସିରେ ଶିଶୁର ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ଅପସନ୍ ଡିରେ ଶିଶୁର କଥନ ଶକ୍ତିର ବିକାଶ ହୋଇଥାଏ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଅପସନ୍ ନମ୍ବର ଏରେ ଶ୍ରବଣ ପଠନ, ଅପସନ୍ ନମ୍ବର ବିରେ ପଠନ ଓ କଥନ, ଅପସନ୍ ନମ୍ବର ସିରେ କଥନ ଓ ଶ୍ରବଣ, ନା ଅପସନ୍ ନମ୍ବର ଡିରେ ଲିଖନ ଓ ଶ୍ରବଣ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶ୍ରବଣ ଓ ପଠନ।